ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.2 ରେ କେତେକ ଗାଣିତିକ ଆଲୋଚନା କରିବା। ପ୍ରଥମ ପଞ୍ଚମ ଅଧ୍ୟାୟରେ ଆମେ ପଢ଼ିଥିଲେ ପରିମେୟ ସଂଖ୍ୟା କ'ଣ, ପରିମେୟ ସଂଖ୍ୟା ବିଷୟରେ ଆଜି ଅନେକ ଅଧ୍ୟକ୍ଷ କିଛି ଜାଣିବା। ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ଏଇ ବିଷୟ ଜାଣିବା। ପ୍ରଥମେ ଆରମ୍ଭ କରିବା ପରିମେୟ ସଂଖ୍ୟାର ଯୋଗ ଏବଂ ବିୟୋଗ ପ୍ରକ୍ରିୟା କିପରି। ପରିମେୟ ସଂଖ୍ୟା କ'ଣ ଆମେ ଜାଣିଥିଲେ, ଯେଉଁ ସଂଖ୍ୟାଟି ରେ ଲବ ଏବଂ ହର ଥାଏ ଏବଂ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାର ସମାହାରରେ ପରିମେୟ ସଂଖ୍ୟା ଗଠନ ହେଇଥାଏ ଏବଂ ଏହାକୁ ଭଗ୍ନ ସଂଖ୍ୟା ହେଇଥାଏ। ମୁଁ ଯଦି ପଚାରିବି ଗୋଟେ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା କି ନାହିଁ, ତମେ ଉତ୍ତର କ'ଣ କହିବ, ହଁ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଏକ ପରିମେୟ ସଂଖ୍ୟା, କିନ୍ତୁ ଏକ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇପାରେ ନାହିଁ। ବୁଝିପାରିଲ, ଶୂନ ଏକ କ'ଣ ପରିମେୟ ସଂଖ୍ୟା, ବୁଝିପାରିଲ। ବର୍ତ୍ତମାନ ଗୋଟେ ପରିମେୟ ସଂଖ୍ୟାର ଏକ୍ସାମ୍ପଲ ନେଉଛି -3^4 ଏବଂ 5^4, ତାର ଯୋଗଫଳ ମୁଁ ନିର୍ଣ୍ଣୟ କରିବି। ମନେ ରଖ ଏହିପରି କ୍ୱେଶ୍ଚେନ୍ ଦେଇଥିଲେ, ସବୁବେଳେ ମନେ ରଖ ଦୁଇଟି ପରିମେୟ ସଂଖ୍ୟାରେ ତମେ ଲବ ଏବଂ ହରକୁ ଦେଖିବ। ଯଦି ଦୁଇଟିର ହର ସମାନ ଥାଏ, ଦୁଇଟିର ହର ସମାନ ଥାଏ, ଏଠି 4 ଅଛି ଏଠି 4 ଅଛି, ଦୁଇଟିର ହର ସମାନ ଥିଲେ ତାର ଯୋଗ ପ୍ରକ୍ରିୟା କଲାବେଳେ ମନେ ରଖିବ ଲବ ଦୁଇଟାକୁ କେବଳ ଯୋଗ କରାଯାଏ, ଲବ ଦୁଇଟାକୁ ଯୋଗ କରାଯାଏ ଏବଂ ହର ସମାନ ଥାଏ, ତାହେଲେ -3 + 5 = 2^4 ଉତ୍ତର ହେଉଛି 2^4। ବୁଝିପାରିଲ, ସବୁବେଳେ ମନେ ରଖ ହର ସମାନ ଥିଲେ କେବଳ ଲବ ଦୁଇଟିର ଯୋଗ ଏବଂ କିମ୍ବା ବିୟୋଗ ପ୍ରକ୍ରିୟା କରାଯାଇଥାଏ। ବୁଝିପାରିଲ, ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଦେଲି -1.3^5 + 2^5 ସମାନ କେତେ ହବ, ଉତ୍ତର କୁହ। -1.3^5 ମିଶ୍ର ଭଗ୍ନ ସଂଖ୍ୟାଟାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହବ, -8^5 + 2^5 ସମାନ 5 ହେଉଛି ଲସାଗୁ କିମ୍ବା 5 ହେଉଛି ସମାନ ରଖିବ, ଉପର ଦୁଇଟାକୁ ମିଶେଇ ଦବ, ଉପର ଦୁଇଟାକୁ ମିଶେଇ ଦବ, ସମାନ ଉତ୍ତର କେତେ ହେଲା -6^5 କିମ୍ବା -1.1^5, ଏତିକି ହେଉଛି କେତେ ଉତ୍ତର। ବୁଝିପାରିଲ, ଏତିକି ହେଉଛି ଉତ୍ତର। ଯଦି ଯଦି ମନେ ପକା ମନେ ରଖ ଯଦି ଦୁଇଟି ଭଗ୍ନ ସଂଖ୍ୟା ନେଲି 4^5 ଏବଂ ଆଉ ଗୋଟେ ନେଲି 3^7, ଏଇଥିରେ ଦେଖ ହର ଦୁଇଟି ଏଇ ଦୁଇଟାକୁ ମୁଁ ଯୋଗ କରିବି, ଦେଖ ହର ଦୁଇଟା ଅସମାନ ଅଛି, ତ ଏଥିରେ ମୁଁ ସିଧା ଭାବରେ ଏଠି ଲେଖିପାରିବିନି କି କେତେ ହର କେତେ ହବ। ଯଦି ମୋର 4^5 + 3^5 ଥାଆନ୍ତା ତାହେଲେ ଦୁଇଟିର ହର ସମାନ ଅଛି, ତାହେଲେ ଉତ୍ତର କେତେ ହେଇଥାନ୍ତା, ତଳେ 5 ହେଇଥାନ୍ତା, ଉପର ଦୁଇଟା ଲବକୁ ମିଶେଇ ଦେଇଥାନ୍ତା, ତାହେଲେ ହେଇଥାନ୍ତା ଉତ୍ତର କେତେ 7^5। କିନ୍ତୁ ଏ କ୍ଷେତ୍ରରେ ଲବ ଏବଂ ହର ସରି ହର ଦୁଇଟାଙ୍କ ଅସମାନ ଅଛି, ତ ଏଇ କ୍ଷେତ୍ରରେ ସବୁବେଳେ ମନେ ରଖ ଦୁଇଟିର ତମେ ଲସ୍ ଆଗୁ ନିର୍ଣ୍ଣୟ କରିବ। 5^7 ଲସ୍ ଆଉ କେତେ, 5^7 ଲସ୍ ଆଗ ହେଉଛି 35। ବୁଝିପାରିଲ, ବର୍ତ୍ତମାନ 35 ହେଉଛି ଲସ୍ ଆଗୁ, 5ରେ କେତେ ଗୁଣିଲେ 35 ହବ, 7 + 4 = 28 ଯୁକ୍ତ 7ରେ କେତେ ଗୁଣିଲେ ହବ, 7 × 5 = 35, 5 × 3 = 15 ସମାନ 8 × 5 = 3^1 = 2, 3^1 = 4 43^35 ହେଉଛି କ'ଣ ଉତ୍ତର, ଉତ୍ତର ହେଉଛି କେତେ 43^35। ବୁଝିପାରିଲ, ଏହିପରି ଭାବରେ କରିବ। ମନେକର ଯାଉ ଗୋଟେ ଏକ୍ସାମ୍ପଲ ଦଉଛି, ଗୋଟେ ଏକ୍ସାମ୍ପଲ ଦଉଛି ମୁଁ -5^6 + -3^11, ଏଇଥିରେ ଦେଖ ହର ଦୁଇଟାଙ୍କ ଅସମାନ ଅଛି, ତାହେଲେ ଲସ୍ ଆଉ କେତେ ହବ, 1166 ଦୁଇଟାକୁ ଗୁଣିଦବ, 1166 ଛଅରେ କେତେ ଗୁଣିଲେ 66, ଛଅରେ 11, 11 × 5 = 55, -55 ଯୁକ୍ତ -1166 36 = 18, -55 - 18 / 66 ସମାନ 8 × 5 = 3^1 5 × 6 = 7 73^66 = 63। ବୁଝିପାରିଲ, ଏତିକି ହେଉଛି ଉତ୍ତର, ସରି 66 -73^66 ହେଉଛି କ'ଣ ଉତ୍ତର। ବୁଝିପାରିଲ, ଏହିପରି ଭାବରେ ଯଦି ହର ଦୁଇଟାଙ୍କ ଅସମାନ ଥାଏ ତେବେ ତାହାର ପ୍ରଥମେ ତମେ ଲସ୍ ଆଗୁ ନିର୍ଣ୍ଣୟ କରିବ। ଲସ୍ ଆଗୁ ନିର୍ଣ୍ଣୟ କଲା ପରେ 5, 6, 1166, 11, 55 ଯେପରି ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ କର ସେହିପରି ଭାବରେ ପରିଣତ କରିବ। ବୁଝିପାରିଲ, ତମର ଅଭ୍ୟାସ କାର୍ଯ୍ୟ 5.2 ସେମିତି ଦେଇଛି ଯୋଗ କରିବା ପାଇଁ, ସମହର ବିଶିଷ୍ଟ ଯୋଗ, ହର ଅସମାନ ଥିଲେ ଯୋଗ କରିବାକୁ ଦେଇଛି, ପୁଣି ଦେଇଛି ପ୍ରମାଣ କରିବା ପାଇଁ, ପ୍ରମାଣ କରିବାକୁ କ'ଣ ଦେଇଛି, x + y = y + x ହେଉଛି କି ନାହିଁ ନିର୍ଣ୍ଣୟ କରିବାକୁ ଦେଇଛି। କିପରି କରିବ କୁହ, ଦେଖ କିପରି କରିବ,
x दे देछि -8 y दे देछि केते -9 विभक्त को 2 ताहाले कोन करिवो एटा कोन बाम पार्श्व रे केते अछि x + y समान केते हला -8 युक्त -9 विभक्त को 2 एते लॉस आ केते हबो -8 माने -1 विभक्त को 2 लॉस आ गउछि 2 8 दुने 16 प्लस -9 ताले -18 -9 विभक्त को 2 84 22 26 7 -27 विभक्त 2 होछ कोन उत्तर ताने y + x देखिबा y + x केते एटा कोन दक्षिण पार्श्व रे केते y + x अछि ताने -9 विभक्त 2 प्लस -8 पुनी 2 लॉस आगु -9 प्लस -18 ताले -18 -9 केते ला -27 विभक्त 2 अतएव बाम पार्श्व समान दक्षिण पार्श्व प्रूव हैला बुझी पाइलो एई परिभावे करिवो जानि पाइलो वर्तमान गोटे क्वेश्चन दैछि -9 विभक्त के 11 युक्त 2 विभक्त 3 युक्त -3 विभक्त 4 एटा होछ क्वेश्चन नंबर 4 4 रो 3 ख कि परि करिवो देखो 3 टिकिया मिसाणु तीनटा देखो 11 3 4 तने आरो लॉस आउ केते हबो 11 3 33 33 रे 4 गुणले केते हला 4 12 2 रखने का 4 12 को 1332 ताले 11 रे केते गुणले 132 हबो 12 11 12 गुणले 108 12 नुवा 108 108 प्लस 3 रे 11 44 44 दुने 88 प्लस माइनस 133 39 बुझी पाइलो ताले -108 -39 युक्त 88 विभक्त को 132 ताले एटा केते हला 9 8 7 को 7 रखला 1 9 10 को 0 रखला 1 207 प्लस 88 युक्त 132 समान उत्तर होची तमरो -119 विभक्त को 132 एटा होची कोन उत्तर बुझी पाइला एही परिभाव रे तमरो क्वेश्चन आंसर पड़ी वर्तमान परिमेय संख्या रा वियोग पढिया को योग प्रक्रिया जानिलो वियोग प्रक्रिया मध्ये समान मन कर जाउ गोटे वियोग प्रक्रिया आछि तमरो 5 व्यक्त को 6 फेडानो 2 व्यक्त को 6 केता हबो तळ दुइटा हर समान अछि माने तळे हर समान रहिला 5 फेडानो 2 समान 3 व्यक्त को 6 उत्तर होछि 3 व्यक्त 6 आको यदि सरल करिवो काटि दे 3 के 3 3 2 ने 6 समान 1 व्यक्त 2 होछि कोन उत्तर बुझि पाइलो जदि जदि तमर हर समान नथाय मन करा जाउ 5 विभक्त को 3 फेडानो 2 विभक्त को 5 अछि ताले आर केते हबो वियोग फल सेइ बोल दुइटी हर असमान अछि ताले तार लॉस आगु निर्णय करे ता लॉस आगु निर्णय करे केते हबो 5 3 15 बुझिलो 3 5 5 5 25 फेडानो 5 3 15 3 2 ने 6 25 फेडानो 6 समान 19 विभक्त को 15 होछि कोन उत्तर 19 विभक्त 15 होछि कोन उत्तर बुझि पाइलो एही परिभाव रे विभिन्न परिमेय संख्या मानकर वियोग फल निर्णय करि परिबो हला त हमर क्वेश्चन आंसर भी रहिछि अभ्यास कार्य 5.3 रे वियोग फल निर्णय कर मन कर आ गोट एग्जांपल दे दउछि 5 विभक्त को 82 फेडानो -6 विभक्त को 21 अछि ताले केते हबो 5 विभक्त को 82 माइनस माइनस केते हिजो प्लस 6 विभक्त को 21 ताले 82 रहिला तळे 5 युक्त 21 दुने 6 दुने 12 बार पांचे 70 विभक्त को 42 होची कोन उत्तर बुझी पाइलो एही परिभाव रे अभ्यास कार्य 5.3 प्रैक्टिस करिवो किछि न आसे नेक्स्ट क्लास रे पचारिवो नेक्स्ट क्लास रे आमे परिमेय संख्या मानकर गुणन एवं हरण विषय रे आउरी बहुत जिंस पढिबा से जाय एगुडा सब तमे प्रैक्टिस करो आज पे एतिकी धन्यवाद